નમસ્કાર, હું સત્યામા સ્વામી. સમુદ્ર સ્વાગત કોચી મો ચેનલ કો, જ્યાં નામ હોઉં છે સાહિત્ય સિંધુ એસબીએસ ટ્યુટોરિયલ. તો આજે અમે પ્લસ ટુ સેકન્ડ ઇયર ઓપ્શનાલ ઓડિયાર પ્રથમ વિષય જ્યાં કવિતા પરશુરામ ભટ્ટ જ્યાં લેખિ બળરામ દાસ તાહા આલોચના કરુલે, જ્યાં કે પાર્ટ ઓન ઓલરેડી હું આલોચના કરું છું. જો મને દેખી નથી દેખીદેવે, જો મને ચેનલ નુઆ અને નિહાતી હવે ચેનલ સબસ્ક્રાઇબ કરતુ એ નુઆ નુઆ ભીડિયો પાઇ. તો ચાલતું આરંભ કરવા પાર્ટ ટુ. અમે દેખીલે જે અમર કટક મિથળારૂ સીતાંક સ્વયંવર સભારે વિજય હોઈ સીતાંક વિવાહ કરી શ્રી રામચંદ્ર કટક મિથળારુ અયોધ્યા નિમંતે જાઉંછંતિ, સિદ્ધ વન દેઇ જાઉંછંતિ, જો વનરે અમર રહીછંતિ કે પરશુરામ તાંકા આશ્રમ. તો સેઠી અમર રસરથ સબુ અશુભ સંકેત મને દેખીલે. તાપરે જો બીરતુર શબ્દ શુણી અમર ધ્યાન ભગ્ન હોઈ પરશુરામંકર, એ ક્રોધાગ્નિ હોઈ કેમિતિ શ્રી રામંક ભક્તકુ આસુછંતિ તાર અમે દેખિબા કોણ હોઈ આગકુ. તા સહિત અમે દેખુતલે જે પરશુરામંકર વેશભૂષા સંપર્કરે વર્ણના થિલા, તો અમે સેડુ દેખિબા. તો પ્રથમે દેઇચી કોણ ના કંઠણ તુલસી રુદ્રાક્ષ માળ સાજી પુઇ ચાંદિયા માળ હૃદયરે બિરાજી, અર્થાત પરશુરામ તાંક કંઠરે તુલસી રુદ્રાક્ષ માળ આદિ સબુ ગળેઇછંતિ, એવં તાહા કિભળ સબુ હોઉચી પૂર્ણમીર ચાંદભળી હૃદયરે બિરાજી. કૃષ્ણજીન છાલ કટીર ઓહાડ઼ી અંટાણે તાહાર અછયજે ભીડ઼ી. તો કૃષ્ણજીને કહીલે અમર જે રહીછી કૃષ્ણ મુર્ગર છાલકુ સે કં કરછંતિ ના કટી કટી કહીલે અંટા, અંટારે સે કં કરછંતિ ભીડ઼ીછંતિ. કસા વસ્ત્ર પરિહરણ કટીરે કાછટી પવિત્ર ઉત્તરી કયન કુશ ગંઠી. કસા વસ્ત્ર અમર કહીલે અમર હેજીવ જો ગેરુઆ વસ્ત્રકુ સે જો પરિધાન કરીછંતિ, પરિહરણ બા પરિધાન કરીછંતિ પિંધીછંતિ. કટીરે કાછટી, કટી કહીલે અંટા, કાછટી કહીલે કૌપિની. પવિત્ર ઉત્તરી, પવિત્ર ઉત્તરી, ઉત્તરી કહીલે ગામુછા વિશેષ, અમર ગેરુઆ વસ્ત્ર પરિધાન કરીછંતિ, ગામુછા વિશેષ મધ્ય સે કં કરછંતિ પરિધાન કરીછંતિ. કરણ કુશગંઠી, કુશ કહીલે અમર જો ધૂબ જો નહીં કુશ કરાયે, જેમિતિ અમર યજ્ઞરે કર્તાજી હોતી તાંક આંગુઠીને મધ્ય ધૂબ જો પિંધાયે કુશ કરાયે, ધૂબ ઘાસરૂ તૈયારી બા વિશેષ કુહાયે કુશગંઠિ, જ્યાં કર્તામાને મધ્ય આંગુઠીને પરિધાન કરતી તળે યજ્ઞ કરતી. તો સે ધૂબરે તૈયારી ઘાસ બા કુશગંઠિકુ તાંક ઉત્તરી અર્થાત ગામુછરે સે ભલસે બાંધીલે. જાગ યજ્ઞ પાઉંસ બિલેપન અતિ દીર્ઘ દાઢ઼ી હર નિષ અછઈ દાહાદે ઉડ઼ી, અર્થાત જાગ યજ્ઞ જો યજ્ઞર પાઉંસકુ સે દેહ સારા લેપન કરુંચી, તાંકર અતિ દીર્ઘ દાઢ઼ી મધ્ય થિલા. ફરહર નિષ અછઈ હાદે ઉડ઼ી, નિષ પવનરે કં કરુંચી ના ફરફર ઉડ઼ુચી, તા પીઠીરે પકાઇ અછઈ ବ୍ୟାଘ୍ର ଛାଲ କପୋଳେ ତିନି ଖଣ୍ଡ କରିଅଛି ଭାଲ, ପିଠିରେ ବ୍ୟାଘ୍ର ଛାଲ ମଧ୍ୟ ସେ ପକାଇଛନ୍ତି. କପୋଳେ କହିଲେ ଆମର କପାଳରେ ବା ମଥାରେ ତିନି ଖଣ୍ଡ କରିଅଛି ଭାଲ, ଭାଲ କହିଲେ ଆମର ଚିତା, ଚିତା ତିନି ଖଣ୍ଡ, ଯେମିତି ଶିବଙ୍କର ଏମିତି ତିନି ଚିତା ଲଗାଯାଏ ଶିବଲିଙ୍ଗରେ, ତୋ ତିନି ଗାର କରି ସେ ଚିତା ଲଗାଇଛନ୍ତି, ତାକୁ କହିଛି କପାଳେ ବା ମଥାରେ ତିନି ଖଣ୍ଡ ଗାର ଦେଇ ସେ ଚିତାକୁ ଲଗାଇଛନ୍ତି. ସୋହା ପ୍ରକ୍ଷଣୀ ଯେ କୁଶମନ୍ତ୍ର ପୋଥି କାଖ ମୂଳରେ ଯେ ଅଧାରି କୋଟି ଅଛି, ଅର୍ଥାତ୍ ସୋହା ପ୍ରେକ୍ଷଣୀ କହିଲେ, ସୋହା କହିଲେ ଆମର ଶୁଭ ବା ସୂର୍ଯ୍ୟ କାଠ ନିର୍ମିତ ପାତ୍ର ବା ଯେମିତି ଚାମଚରେ ଦେଖାଯାଏ, ମାନେ କାଠରେ ତିଆରି ହେଇଥିବ, ତା ଅଗଡ଼ା ଚାମଚ ଭଳିଆ ହେଇଥିବ, ଯେଉଁଥିରେ ଆମର ଯଜ୍ଞ ହୁଏ ତାଥିରେ ଆମର ଘିଅ ସବୁ ଢଳାଯାଏ, ତାକୁ କୁହାଯାଏ ସୂଜା ବା ସୋହା. ପ୍ରେକ୍ଷଣୀ କହିଲେ ଆମର ଗୋଟେ ହେଉଛି ପ୍ରକ୍ଷଣ, ଗୋଟେ ହେଉଛି ପ୍ରକ୍ଷଣୀ. ପ୍ରକ୍ଷଣୀ ଯେଉଁଟା ସ୍ୱଚ୍ଛ କରିବା ପାଇଁ ଯେଉଁଟା ଛିଞ୍ଚାଯାଏ, ପାଣି ଅଳ୍ପ ଥାଏ, କିନ୍ତୁ ପ୍ରକ୍ଷଣୀ କହିଲେ ଜଳସେଚନ ପାତ୍ର, ଯାହାକୁ କୁଶବଟୁ କୁହାଯାଏ. ତ ସୋହା ପ୍ରେକ୍ଷଣୀ, ସୋହା କହିଲେ ଯେଉଁ କାଠ ନିର୍ମିତ ଚାମଚ ଯାହା କୁହନ୍ତି ପାତ୍ର, ଯେଉଁଥିରେ ଆମର ଯଜ୍ଞରେ କ'ଣ କରାଯାଏ ନା ଘିଅ ଢଳାଯାଏ, କୁଶବଟୁ ଯାହାକୁ ପ୍ରେକ୍ଷଣୀ ବୋଲି କୁହାଯାଏ, ତା ସହିତ କୁଶମନ୍ତ୍ର ପୋଥି ମଧ୍ୟ ସବୁ ତାଙ୍କ ପାଖରେ ଅଛି. ଏହିସବୁ ସୋହା ପ୍ରେକ୍ଷଣୀ ଆମର କୁଶମନ୍ତ୍ର ପୋଥି ସବୁ ଅଛି. ଆଉ କ'ଣ ଅଛି ନା କାଖ ମୂଳରେ ଅଧାରି ଗୋଟି ଅଛି, ଅଧାରି କହିଲେ ଆମର ଆଶା ବାଡ଼ି, ଆମର ଭି ସାଇନ୍ ଭଳି ହେଇଥିବ ସେ ବାଡ଼ିଟି, ଯେଉଁଥିରେ ଆମର ସନ୍ନ୍ୟାସୀମାନେ ତାକୁ ଢେରା ଦେଇକି ଅନେକ ସମୟ ପର୍ଯ୍ୟନ୍ତ ଆମର କ'ଣ କରନ୍ତି ଧ୍ୟାନରତ ଥାଆନ୍ତି. ତ ତାକୁ କୁହାଯାଏ ଅଧାରି. କାଖ ମୂଳରେ ସେ ଅଧାରି ମଧ୍ୟ କ'ଣ କରିଛନ୍ତି ନା ରଖିଛନ୍ତି ବା ଡାକିକି ରଖିଛନ୍ତି. ବେଦ କରାଣ୍ଡି ଉଦ୍ବାଳକେ ବଛା ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟା ଦୀକ୍ଷା. ହେଲେ ବେଦ କରାଣ୍ଡି, କରାଣ୍ଡି କହିଲେ ଆମର କ'ଣ ନା ଖୋଜିବା, ଯାହାକୁ ଅର୍ଥ ହେଉଛି କ'ଣ ନା ଖୋଜିବା, କରାଣ୍ଡିବା,
କ'ଣ ଯେମିତି ଆମର ଉଦ୍ବାଳକ ବାଛ ଛୋଟ ଛୋଟ ବାଛୁରୀ ମାନେ ଯେମିତି ଯେତେବେଳେ ଜନ୍ମ ହୁଅନ୍ତି ଛୋଟ ଛୋଟ ବାଛୁରୀ ତା'ର ଦୁଇ ଦିନ ପରେ କିମ୍ବା ସେ କ'ଣ କରନ୍ତି ନା ସବୁ ବାଉଳ ଭଳିଆ ବୁଲନ୍ତି ବାଛ ଡେଇଁ ଡେଇଁ ସବୁବେଳେ ତାଙ୍କୁ ସବୁ ଜିନିଷ ଜାଣିବା ପାଇଁ ଇଚ୍ଛା ଥାଏ ଏଇଟା କ'ଣ ସେଇଟା କ'ଣ ଛୋଟ ପିଲା ମଧ୍ୟ ଯେତେବେଳେ ସେଇ ସବୁ ଜିନିଷ ନୂଆ ନୂଆ କରି ଜାଣନ୍ତି ତାଙ୍କର ଏକ୍ସାଇଟେଡ଼ ସେ ଏତେ ହୁଅନ୍ତି ଯେ ସବୁବେଳେ ବୁଲନ୍ତି ସେମିତି ଛୋଟ ବାଛୁରୀ ଯେମିତି ସବୁବେଳେ ଡେଇଁ ବୁଲେ ସବୁ ଜିନିଷ ଜାଣିବା ପାଇଁ ସେମିତି ଏଇ ମୁନି ଋଷିମାନେ ସବୁବେଳେ ବେଦରୁ ତରାଣ୍ଡିତି ଅର୍ଥାତ୍ ବେଦରୁ କରାଣ୍ଡିତି କୌଣସି ଜ୍ଞାନ ଲାଭ କରିବେ ଛୋଟ ବାଛୁରୀ ବା ଛୋଟ ପିଲାଙ୍କ ପରି ଏ ମୁନି ଋଷିମାନେ ମଧ୍ୟ ପୋଥିଗୁଡ଼ିକରୁ ନୂଆ ନୂଆ ତଥ୍ୟ ସବୁ କ'ଣ କରନ୍ତି ଗ୍ରହଣ କରନ୍ତି ଆଉ ସବୁ ବେଳେ ନୂଆ ନୂଆ ତଥ୍ୟ ଖୋଜି ବୁଲନ୍ତି ଜ୍ଞାନ ଖୋଜି ବୁଲନ୍ତି ତା'ର ଅର୍ଥ ହେଉଛି ଏଇଆ ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଅର୍ଥାତ୍ ଖଣନ୍ତି କହିଲେ ଆମର କମଣ୍ଡଳ ଖଣନ୍ତି କହିଲେ ଆମର ରଖନ୍ତି କ'ଣ କମଣ୍ଡଳ ଯାହାକି ଆମର ଜଳପାତ୍ର ବିଶେଷ ସନ୍ନ୍ୟାସୀମାନଙ୍କର ଗୋଟେ କମଣ୍ଡଳ ଥାଏ ଯେଉଁଥିରେ ସେ ଅଭିଶାପ ଦେବା ପାଇଁ କି କାହାକୁ କିଛି କରିବା ପାଇଁ କମଣ୍ଡଳରୁ ପାଣି କାଢ଼ିକି ଅଭିଶାପ ଦିଅନ୍ତି ସେଇଟା ହେଉଛି ଜଳପାତ୍ର ବିଶେଷ ସନ୍ନ୍ୟାସୀମାନଙ୍କ ପାଖରେ ଥାଏ ତ କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା ତ କମଣ୍ଡଳ ଦେଖିକି ଜାଣିପାରିବ ଯେ ସେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେଇଛନ୍ତି ବୋଲି ଏଠାରେ କୁହାଯାଇଛି ବାମ କରେ ଧନୁ ଡାହାଣେ କୋଠାର କଣ୍ଠ ତଟେ ସୋହି ଅଛି ତୃଣଭାର ବାମ କରେ ଧନୁ ଅର୍ଥାତ୍ ବାଁ ହାତରେ ସେ ଧନୁ ଧରିଛନ୍ତି ଆଉ ଡାହାଣ ହାତରେ କୋଠାର କୋଠାର ଶବ୍ଦର ଅର୍ଥ ହେଉଛି କଟୁରୀ ଧରିଛନ୍ତି କଣ୍ଠ ତଟେ ସୋହି ଅଛି ତୃଣଭାର ଶୋଇ କହିଲେ ଶୋଭା ପାଉଛି ଶୋଇ କହିଲେ ଶୋଭା କଣ୍ଠ ତଟରେ କଣ୍ଠ ତଳେ ଅଛି ତୃଣଭାର ତୃଣ କହିଲେ ଆମର ତୀରମାନଙ୍କର ଭାର ତାକୁ ବାନ୍ଧିଛନ୍ତି କଣ୍ଠ ତଟରେ ତଳେ ତୀର ସବୁ ଭାର ରଖିଛନ୍ତି ବାନ୍ଧିକି ତୃଣଭାର କହିଲେ ତୀର ବୈଷ୍ଣବା ନାବେ କୋଦଣ୍ଡେ ଗୁଣ ଦେଇ ପଇତା ଛନ୍ଦଣ ସିଏ ଅଛଇତା ଲାଇ ତାଙ୍କ ଯେଉଁ କୋଦଣ୍ଡ ଅଛି ଯେଉଁ ଧନୁ ରହିଛି ତୀର ସବୁ ରଖିଛନ୍ତି ନା ତୃଣଭାର ତ ଧନୁ ବି ଥିବ ତ ତାଙ୍କ ଧନୁ କୋଦଣ୍ଡ କହିଲେ ଧନୁ ତାଙ୍କ ଧନୁର ନାମ ହେଉଛି ବୈଷ୍ଣବା ମନେ ରଖିବେ ଯେ ପର୍ଶୁରାମଙ୍କର କୋଦଣ୍ଡର ନାମ କ'ଣ ପରୀକ୍ଷାରେ ପଡ଼ିଯାଏ ଯାହାର ନାମ ହେଉଛି ବୈଷ୍ଣବା କୋଦଣ୍ଡ କହିଲେ ଧନୁ ତ ଗୁଣ ଦେଇ କ'ଣ ତା'ର ସବୁ ସୂତା ବନ୍ଧା ହେଇଛି କେଉଁ ସୂତା ନା ପଇତା ଛନ୍ଦଣ ଯିଏ ଅଛଇ ତା ଲାଇ ତା ପଇତାରେ ଯେଉଁ ପଇତାରେ ସେ ସବୁ ବାନ୍ଧିଛନ୍ତି ତାକୁ କାହାକୁ ତାଙ୍କ ଧନୁକୁ ଭଲସେ ବାନ୍ଧିଛନ୍ତି ପଇତାରେ ନୟନର ତେଜ କି ମିଥୁନର ବିଜୁଳି ଯେଣେ ସେ ଚାହଁ ତେଣେ ଅଗ୍ନିଜଳି ତାଙ୍କର ନୟନରେ ଏତେ ତେଜ ଅଛି ଯେମିତିକି ମିଥୁନର ବିଜୁଳି ମିଥୁନ କହିଲେ ଆମର ଯେଉଁ ବାର ମାସ ରହିଛି ତ ବାର ରାଶି ଅନୁଯାୟୀ ବାର ମାସ ଥାଏ ଯେମିତି ମିଥୁନ କହିଲେ ଆମର କେଉଁ ମାସ ପଡ଼େ ଆଷାଢ଼ ମାସକୁ ଆମେ ବୁଝାଉ ଯେମିତିକି ନୟନର ତେଜ ଏମିତିକି ଯେମିତି ମିଥୁନର ବିଜୁଳି ମାନେ ଆଷାଢ଼ ମାସରେ ଯେଉଁ ଘଡ଼ଘଡ଼ି ଆସେ ସେଇ ବିଜୁଳି ପରି ତାଙ୍କ ନୟନର ତେଜ ସେ ଯୁଆଡ଼କୁ ବି ଅନେଇବେ ରାଗିକି ସବୁ ଭସ୍ମ ହୋଇଯିବ ସବୁ କ'ଣ ହେଇଯିବ ଜଳିଯିବ ଯେଣେ ଚାହଁ ତେଣେ ଅଗ୍ନି ଜଳି ଯୁଆଡ଼େ ବି ସେ ରାଗିକି ଚାହୁଁଥିଲେ ପର୍ଶୁରାମ ସବୁ ଜଳି ଯାଉଥିଲା ନିଶ୍ୱାସ ବହନ୍ତେ ହଲାଇ ନାସାର ବିମ୍ବର ରୋମ ଟାଙ୍କରାଇ ଓଷ୍ଠ ଥରହର କିଛି ଲୋକ ରାଗିଗଲେ ତାଙ୍କ ନାକ ଯେଉଁ ପୁଡ଼ା ସେଇଟା ଦୁଇଟା କ'ଣ ହୁଏ ଥରି ଉଠେ ନାକର ବିମ୍ବର କହିଲେ ନାକ ପୁଡ଼ା ନାସାର ବିମ୍ବର କହିଲେ ନାକ ପୁଡ଼ା ନିଶ୍ୱାସ ବହନ୍ତେ ହଲାଇ ନାସାର ବିମ୍ବର କିଛି ଲୋକ ରାଗିଗଲେ କାରଣ କାନ ହେଲେ ତ କାହାର ନାକ ପୁଡ଼ା ମଧ୍ୟ ଥରେ ସେମିତି ପର୍ଶୁରାମଙ୍କର ଏତେ ରାଗି ଯାଇଛନ୍ତି ଯେ ସିଏ ତାଙ୍କର ନାସା ବିମ୍ବରୁ କହିଲେ ନାକ ପୁଡ଼ା ଦୁଇଟି କ'ଣ କରୁଛି ନା ହଲି ରୋମ ଟାଙ୍କରାଇ ଓଷ୍ଠ ଧରହର ରୋମ ଟାଙ୍କର ଭଳିଆ ତାଙ୍କ ଓଠ ଆଉ କ'ଣ ହେଉଛି ଥରହର ହେଉଛି ନା ସେ ଏତେ କ୍ରୋଧାନ୍ୱିତ ହେଇଯାଇଛନ୍ତି ସମୁଦ୍ର କୂଳେ କି ଅଗସ୍ତି ଆସି ହୁଏ ଦେଖିଣ ସୈନ୍ୟ ହିଁ ଯେ କଲେ ମହାଭୟ ସମୁଦ୍ର କୂଳରେ ଯେମିତି ଅଗସ୍ତି ଆସିଲେ କିଏ ଅଗସ୍ତି ପୁଣି କିଏ ତାଙ୍କ ନାଁ କାହିଁକି ତୁଳନା କରାଗଲା ପର୍ଶୁରାମ ସହିତ ତ ଅଗସ୍ତି ହେଉଛନ୍ତି ଋଷି ଜଣେ ଋଷି ସେ ଭଲ କାମ କରୁଥିଲେ କ'ଣ କାର୍ଯ୍ୟ ଯେମିତି ଆମର ଦଧିଚି ଯେମିତି ଆମର ଦଧିଚି ଯେମିତି ଅସୁରମାନଙ୍କୁ ମାରିବା ପାଇଁ ନିଜ ଅସ୍ଥି ଦାନ କରିଥିଲେ ସେମିତି ଅଗସ୍ତି ଋଷି ଥିଲେ ତ ଅସୁରମାନେ ଯେତେବେଳେ ଯାଇକି ସାତ ସମୁଦ୍ରରେ ଲୁଚିଥିଲେ ତାଙ୍କୁ ଯେତେବେଳେ ଦେବତାମାନେ ଖୋଜୁଥିଲେ ତ ସେତେବେଳେ ଦେବତା କ'ଣ ଯାଇଥିଲେ ଅଗସ୍ତି ଋଷିଙ୍କ ପାଖକୁ ତ ଅଗସ୍ତି ଋଷି କ'ଣ କରିଥିଲେ ସମୁଦ୍ରରୁ ସବୁ ଜଳକୁ ଚଳୁ କରିଦେଇଥିଲେ କେବଳ ହାତ ପାପୁଲିରେ ଯେତିକି ସେତିକି ଜଳ ସିଏ ରଖିଥିଲେ ତା ମଧ୍ୟରେ ସବୁ ଅସୁରଙ୍କୁ ଖୋଜି ଦେବତାମାନେ ଅସୁରମାନଙ୍କୁ ମାରିଥିଲେ ସେ ବହୁତ ରାଗିଥିଲେ ପର୍ଶୁରାମଙ୍କ ପରି ସେ ବହୁତ ରାଗିଥିଲେ ସେଥିପାଇଁ ସମୁଦ୍ର କୂଳରେ ଯେତେବେଳେ ଯାଇକି ବାଟ ଓଗାଡ଼ିଛନ୍ତି ପର୍ଶୁରାମ ସୈନ୍ୟମାନଙ୍କର ତ ସୈନ୍ୟ ହିଁ ଦକ୍ଷିଣ ସୈନ୍ୟ ହିଁ କହିଲେ ସୈନ୍ୟମାନେ ତ
ସମୁଦ୍ର କୂଳେ ଅଗସ୍ତ୍ୟ ଆସି ଯେମିତି ଠିଆ ହେଇଗଲେ କି ସବୁ ଜଳ ପିଇଯିବେ କି ସମୁଦ୍ରମାନଙ୍କୁ ଯେଉଁ ସମୁଦ୍ରରେ ସବୁ ଜଳ ପିଇଦେବେ କି ଆମର ସୈନ୍ୟମାନଙ୍କୁ ମାରିଦେବେ ସେଥିପାଇଁ ଡରି ଯାଇଛନ୍ତି। ତ ସମୁଦ୍ର କୂଳେ କି ଅଗସ୍ତ୍ୟ ଆସି ହୁଏ ଦକ୍ଷିଣ ସହି କଲେ ମହାଭୟ। ସେମାନେ ଅଗସ୍ତ୍ୟ ଋଷିଙ୍କୁ ମଧ୍ୟ ଭୟ କରନ୍ତି। ସେ ଏମିତି ଆମର ପର୍ଶୁରାମଙ୍କ ସହିତ ଟିକେ ଅଗସ୍ତ୍ୟଙ୍କୁ ତୁଳନା କରାଗଲା। ସତେ ଯେପରି ସମୁଦ୍ର କୂଳରେ ଅଗସ୍ତ୍ୟ ସେ ଠିଆ ହେଇଛନ୍ତି କି, କିନ୍ତୁ ପର୍ଶୁରାମ ଆସିଛନ୍ତି, ସେମାନେ ପର୍ଶୁରାମଙ୍କୁ ଦେଖିକି ଅଗସ୍ତ୍ୟ ବୋଲି ଭାବିଛନ୍ତି। ପ୍ରଳୟ ଅନଳ ପ୍ରାୟକ ଦିଶଇ ସୂର୍ଯ୍ୟ ଦେବତା କି ମେଦିନୀ କି ଆସେ। ତାପରେ ସୈନ୍ୟମାନେ ଭଲସେ ଦେଖିଛନ୍ତି, ସିଏ ହେଉଛନ୍ତି ଆମର ପର୍ଶୁରାମ। ପ୍ରଳୟ ଅନଳ, ସିଏ ପ୍ରଳୟର ଅନଳ, ଅନଳ କହିଲେ ନିଆଁ, ଯେମିତି ନିଆଁ କି ଜଳି ଉଠୁଛି, ଯେମିତି ସବୁ ଜାଳିପୋଡ଼ି ଧ୍ୱଂସ କରିଦେବ, ସେ ଏତେ ରାଗି ତାଙ୍କ କ୍ରୋଧ ରୂପ ଥିଲା। ସୂର୍ଯ୍ୟ ଦେବତା କି ମେଦିନୀକି ଆସେ, ଯେମିତି ସୂର୍ଯ୍ୟ ଦେବତା ମେଦିନୀକି ଅର୍ଥାତ୍ ଧରାପୃଷ୍ଠକୁ ପଳେଇ ଆସିଛନ୍ତି, ଏତେ ତେଜ ତାଙ୍କ କ୍ରୋଧର। ସୈନୀ ପକାଇ ଯାଇ କହିଲେ ନୃପବର, ବଳ ଓଗାଳିନ ଅଛଇ ଦେବ ପ୍ରସୁ ଧର। ଅର୍ଥାତ୍ ସୈନ୍ୟ ଯାଇକି ନୃପବର କହିଲେ ରାଜାଙ୍କୁ, ଦଶରଥଙ୍କୁ ଜଣାଉଛନ୍ତି ଯେ ଆମର ବାଟ ଆସିକି କିଏ ଓଗଳେଇ ଅଛନ୍ତି, ପ୍ରସୁଧର। ଅର୍ଥାତ୍ ଆମର ମାନେ ଯାଇକି ଦଶରଥଙ୍କୁ କହୁଛନ୍ତି ଯେ ପର୍ଶୁରାମ ଆସିକି ଆମ ବାଟକୁ କ'ଣ କରୁଛନ୍ତି, ପ୍ରତିରୋଧ କରୁଛନ୍ତି, ଓଗଳିବା ଅର୍ଥାତ୍ ପ୍ରତିରୋଧ କରୁଛନ୍ତି, ଆଗରେ ଆସି ଠିଆ ହେଇଛନ୍ତି ବୋଲି ଆମର ସୈନ୍ୟମାନେ ଯାଇକି ନୃପବର ରାଜାଙ୍କୁ କହିଲେ, ଦଶରଥଙ୍କୁ ଜଣାଇଲେ। ଶୁଣି ଦଶରଥର ଉଡ଼ଇ ସାହସ, ଶରୀର କମ୍ପଇ ଖର ନିଶ୍ୱାସ। ଯେତେବେଳେ ଶୁଣିଛନ୍ତି ଯେ କ୍ଷତ୍ରିୟମାନଙ୍କର ଶତ୍ରୁ ପର୍ଶୁରାମ ଆସିକି ତାଙ୍କ ବାଟ ଅଗଳିଛନ୍ତି, କାହାର ସାହସ ଉଡ଼ିଯାଇଛି, ଆମର ଦଶରଥଙ୍କର ସାହସ ଉଡ଼ିଯାଇଛି। ସେ ମଧ୍ୟ ଡରରେ ତାଙ୍କ ଶରୀର କମ୍ପି ଉଠିଛି। ବିହି ସୁମରି କପାଳେ ହାତ ମାରଇ, ବୈଶିଷ୍ଟ ମୁଖ ଚାହିଁ ଶୋକ ଯେ କରେ। ତାଙ୍କର ଋଷି ଯିଏ ବୈଶିଷ୍ଟ, ତାଙ୍କ ମୁହଁକୁ ଚାହିଁକି ଶୋକ ପ୍ରକାଶ କରୁଛନ୍ତି, ଏବଂ ବିଧାତାକୁ ସୁମର, ବିହି କହିଲେ ବିଧାତା, ତ ବିଧାତାକୁ ସୁମର କରି ନିଜ କପାଳରେ ହାତ ମାରୁଛନ୍ତି। ଏ କ'ଣ ହେଇଗଲା, କିଏ ଦଶରଥ, କାହିଁକି ଆସିକି ଆମ ବାଟ ଉଗାଳିଛନ୍ତି ପର୍ଶୁରାମ, ଏକଥା ମଧ୍ୟ କାହା ମୁଖକୁ ଯାଇ କହୁଛନ୍ତି, ଆମର ଋଷି ବୈଶିଷ୍ଟଙ୍କ ମୁଖକୁ। ଭୋମୁନି ଶୁଣିଲ କି ବିପରୀତ ବାଣୀ, ଆଗେ ଓଗାଳିନ ଅଛଇ ପର୍ଶୁମଣି। ସେ ଯାଇକି ମୁନିଙ୍କୁ କହିଲେ ବୈଶିଷ୍ଟଙ୍କୁ, ଦଶରଥ ଯେ ଶୁଣିଲେ ଆପଣ ଆମ ବିପରୀତ ବାଣୀ ଆସିଛି, ଆପଣ ଯାହା କହିଥିଲେ ଯେ କିଛି ହେବ ନାହିଁ ତା'ର ବିପରୀତ ହେଇଛି, ଆସିକି ଆମର ପର୍ଶୁମଣି ପର୍ଶୁରାମ ଆସିକି ଆମର ବାଟକୁ କ'ଣ କରୁଛନ୍ତି ନା ଅଗାଳିଲେ ଅଗାଳିବ ଅର୍ଥାତ୍ ପ୍ରତିରୋଧ କରିଛନ୍ତି, ଏକଥା କହୁଛନ୍ତି ଆମର ଦଶରଥ ଋଷି ବୈଶିଷ୍ଟଙ୍କୁ। କିମ୍ପା ଅଇଲେ ଯେ କାରଣ ଅଥେ କିସ, ଏଥକୁ ଉପାୟ ମୋତେ କହ ବ୍ରହ୍ମ ଶିଷ୍ୟ। ବ୍ରହ୍ମଙ୍କର ଶିଷ୍ୟ କିଏ ଆମର ବୈଶିଷ୍ଟ, କିମ୍ପା ଅଇଲେ ଯେ କାରଣ ଅଥେ କିସ, କିଏ କହୁଛନ୍ତି ଆମର ଦଶରଥ କହୁଛନ୍ତି, କ'ଣ ପାଇଁ ପର୍ଶୁରାମ ଏଠାକୁ ଆସିଛନ୍ତି, ବୈଶିଷ୍ଟଙ୍କୁ ପଚାରୁଛନ୍ତି, ଏଥକୁ ଉପାୟ ମୋତେ କହ ବ୍ରହ୍ମ ଶିଷ୍ୟ, ଏବେ ମୁଁ କ'ଣ କରିବି, ଆମେ କ'ଣ କରିବା ମୋତେ କୁହ। ରୋଷ ଭର ହୋଇ ଅଛଇ ପୁଣି ଆସି, ଏ ମୋହର ପୁତ୍ରଙ୍କୁ ନ ପୁଣ ଯାଇ ନାସି। ଦଶରଥ କହୁଛନ୍ତି ତ ରୋଷଭର ଅର୍ଥାତ୍ କ୍ରୋଧିତ ହେଇକି ଆସିଛନ୍ତି, ରାଗିକି ଆସିଛନ୍ତି, ଇଏ ଯଦି ମୋ ପୁଅକୁ ମାରିଦେବେ ତାହେଲେ କ'ଣ ହେବ, କାରଣ ସିଏ କ୍ଷତ୍ରିୟମାନଙ୍କର ଶତ୍ରୁ, ସବୁ କ୍ଷତ୍ରିୟମାନଙ୍କୁ ହତ୍ୟା କରିଛନ୍ତି କି ଆମର ପର୍ଶୁରାମ ମାରିଦେଇଛନ୍ତି, ତେଣୁ ଦଶରଥ କାଳେ ଭାବୁଛନ୍ତି ମୋ ପୁତ୍ରଙ୍କୁ ସିଏ ହତ୍ୟା କରିବେ କି, ସେ ସିନା ବାବୁ ସିନା ଜାଣିନାହାନ୍ତି ପୁତ୍ରର ମହିମା, କିଏ ସିଏ ରାମଚନ୍ଦ୍ର, ତେଣୁ ସେ ଭାବୁଛନ୍ତି ଯେହେତୁ ପିତା ତାଙ୍କ ପୁତ୍ରକୁ କାଳେ ମାରିଦେବେ, ସେଥିପାଇଁ ସିଏ ଟିକେ ଡରିଯାଇଛନ୍ତି। ସିଏ କହୁଛନ୍ତି ଯେ ମୋ ପୁତ୍ରକୁ ସେ ଯେ ନ ମାରି ପକାନ୍ତି, ସେ କ'ଣ ପାଇଁ ଏଠିକି ଆସିଛନ୍ତି, ରାଗିଛନ୍ତି କ'ଣ ପାଇଁ। କିବୁଦ୍ଧି କରିବି କହସି ବିଚାରି, ଶୁଣିନ ବୋଲଇ ବୈଶିଷ୍ଟ ତପଚାରୀ। କି ବୁଦ୍ଧି କରିବି ବୋଲି ପଚାରିଛନ୍ତି ଆମର ବୈଶିଷ୍ଟଙ୍କୁ କିଏ, ଦଶରଥ। ତ ଏଇସବୁ କଥା ଶୁଣିକି ଆମର ବୈଶିଷ୍ଟ କହୁଛନ୍ତି, ତପଚାରୀ କ'ଣ କହୁଛନ୍ତି, ପର୍ଶୁ ଅଇଲାଙ୍କ ବୀରତୁରୀ ଶୁଣି ଚାଲ ପ୍ରବୋଧ କରିବା ନୃପମଣି। ବୈଶିଷ୍ଟ କହିଲେ ତୁମର ଯେଉଁ ବୀରତୁରୀ ଶବ୍ଦ ଶୁଣିକି ତାଙ୍କ ଧ୍ୟାନ ଭଗ୍ନ ହୋଇଛି, ସେଥିପାଇଁ ସେ ଏଠାକୁ ଆସିଛନ୍ତି, ଚାଲ ତାଙ୍କୁ ପ୍ରବୋଧ କରିବା, ପ୍ରବୋଧ କରି ତାଙ୍କୁ ସନ୍ତୁଷ୍ଟ କରିବା, ତାଙ୍କୁ ବୁଝାଇବା, ସେ ରାଗନ୍ତୁ ନାହିଁ ବୋଲି, ଏକଥା କହିଛନ୍ତି ଆମର ବୈଶିଷ୍ଟ ନୃପମଣି କହିଲେ ରାଜାଙ୍କୁ, କାହାକୁ, ଦଶରଥଙ୍କୁ କହିଛନ୍ତି।